ଆଙ୍କର ଯୋଉ ଦିବ୍ୟ ଆଳତୀ ଏଇ ବର୍ତ୍ତମାନ ଦିବ୍ୟ ଆଳତୀ ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ପୂଜକ ବର୍ତ୍ତମାନ ମାଙ୍କ ଧୂପ ଲାଗି କରାଉଛନ୍ତି। ତା ପରବର୍ତ୍ତୀ ସମୟରେ ଯୋଉ ଆଳତୀ ରହିଛି ସେ ଆଳତୀ ରହିଛି ଦେଖୁଛନ୍ତି। ଏବଂ ଭକ୍ତମାନେ ଯେଉଁମାନେ ସମସ୍ତେ ଆସିଛନ୍ତି, ଟିକେ ପୂର୍ବରୁ ମୁଁ କହୁଥିଲି କି ଟିକେ ମାଙ୍କର ସେ ସେବା କେତେବେଳେ ସୁଯୋଗ ମିଳିବ ସେ ସୁଯୋଗ ଆପଣ ଦେଖୁଛନ୍ତି କେତେ ଉତ୍ସୁକତା ରହିଛି ସେମାନଙ୍କ ମଧ୍ୟରେ। ଆଉ ଆପଣ ଦେଖୁଛନ୍ତି ଯେହେତୁ ଆଜି ବହୁତ ଅଧିକା ମାତ୍ରାରେ କୁହୁଡ଼ିର ପ୍ରଭାବ ରହିଛି, କିନ୍ତୁ କେଉଁଠି ନା କେଉଁଠି ମାଆଙ୍କ ପୀଠକୁ ଆସି ମାଆଙ୍କ ଟିକେ ସେବା କରି ମାଆଙ୍କର କରୁଣା ଲାଭ କରିବା ପାଇଁ ଭକ୍ତମାନେ ଭୁଲି ନାହାନ୍ତି, ବା ସେମାନଙ୍କୁ କୌଣସି ଦୁଃଖ କଷ୍ଟ ବା ଲାଗୁନାହିଁ। ତ ଦେଖୁଛନ୍ତି ଯେଉଁ ଦିବ୍ୟାଳତୀରେ ଆମେ କଥା କହୁଥିଲୁ, ଆପଣ ଦେଖୁଛନ୍ତି ମାଆ ମଙ୍ଗଳାଙ୍କ ପାଖରେ ଯେଉଁ ବାଲିଆରେ ମାଆ ମଙ୍ଗଳା ଅଛନ୍ତି, ଗାଁର ରକ୍ଷାକର୍ତ୍ତା ଯାହାକୁ କୁହାହେଉଛି, ହର୍ତ୍ତାକର୍ତ୍ତା ଦୈବା ବିଧାତା ହେଉଛନ୍ତି ଏ ମା। କାହିଁକିନା ମାଆ ଟିକେ ସବୁବେଳେ ଚାହିଁଥାଏ ତାର ପିଲାମାନଙ୍କର ତାର ଲୋକମାନଙ୍କର କେତେବେଳେ ଅସୁବିଧା ନ ହଉ, ଯେଉଁ ବାଧା ବିଘ୍ନ ଆସୁ ତାକୁ ନିଜ ପଣତ କାନି ତଳେ ଘଣ୍ଟ ଘୋଡ଼ାଇକି ରଖିଥାଏ। ଠିକ୍ ସେହିଭଳି ବାଲିଆ ଗ୍ରାମର ଏ ଗ୍ରାମବାସୀମାନଙ୍କର ମାଆ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି, ଆଉ ସେ ବିଶ୍ୱାସ ମଧ୍ୟ ବାଲିଆବାସୀଙ୍କର ରହିଛି। ଏବଂ ଦେଖୁଛନ୍ତି ଇଏ ହେଉଛି ସେଇ ଦୁର୍ଲଭ ଦୃଶ୍ୟ ଯିଏକି ମାଆ ଯେଉଁ ମାଆ ମଙ୍ଗଳାଙ୍କର ଯେଉଁ ଦିବ୍ୟ ଆଳତୀ ରହିଛି, ଏବଂ ଭକ୍ତମାନେ ପୁରା ପ୍ରସ୍ତୁତ ଦେଖୁଛନ୍ତି ଏତେ ଶୀତ ରହିଛି, ତା ସହିତ କୁହୁଡ଼ି ମଧ୍ୟ ପ୍ରବଳ ରହିଛି, କିନ୍ତୁ କେଉଁଠି ନା କେଉଁଠି ମାଆଙ୍କର ଟିକେ ସେବା କରିବା ପାଇଁ ଭକ୍ତମାନେ ପୁରା ଉତ୍ସୁକତା ଆସିଛନ୍ତି। ଏବଂ ଘଣ୍ଟ ଘଣ୍ଟା ହୁଳହୁଳି ବଜାଇ ସମସ୍ତେ ମାଆଙ୍କର ଟିକେ ସେବା କରୁଛନ୍ତି, ଏବଂ ଏ ଦୁର୍ଲଭ ଦୃଶ୍ୟକୁ ଦର୍ଶନ କରୁଛନ୍ତି, ଏବଂ ମାଆଙ୍କର କରୁଣା ଲାଭ ବା କୃପା ଲାଭ କରୁଛନ୍ତି। ତ ସେଥିପାଇଁ ସମସ୍ତେ ଆପଣ ଦେଖୁଛନ୍ତି ଯେଉଁ ମାଆଙ୍କର ଆମେ କହୁଥିଲୁ ପାଞ୍ଚଟା 15ରୁ 5:20 ମଧ୍ୟରେ ଯେଉଁ ଦିବ୍ୟ ଆଳତୀ ହେବ ସେ ଦିବ୍ୟ ଆଳତୀ ଯାଇଛି। ଭକ୍ତମାନେ ଯେଉଁ ଆମର ରାଜ୍ୟରେ ଯେଉଁମାନେ ଦେଖୁଥିବେ ବା ଅନ୍ୟରେ ଯେଉଁମାନେ ଦେଖୁଥିବେ ସେମାନେ ଭକ୍ତମାନେ ଚାହିଁଥିବେ କି କେତେବେଳେ ଅର୍ଗସରେ ସେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଲୋକପ୍ରିୟ କାର୍ଯ୍ୟକ୍ରମ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ହେବ, ଏବଂ ସେ ମଙ୍ଗଳ ଆଳତୀରେ ଯେଉଁ ଦର୍ଶନ କରିଥିବ ସେ ଦର୍ଶନ ମଧ୍ୟ ସେମାନେ କରିବେ ଏବଂ ସମସ୍ତେ କୃପା ଲାଭ କରିବେ। ଏ ହେଉଛନ୍ତି ବାଲିଆର ବାଲେଶ୍ୱର ବାଲିଆର ଯେଉଁ ରହିଛି ଗାଁ, ସେ ଗାଁର ମାଆ ମଙ୍ଗଳାଙ୍କର ଏ ଦିବ୍ୟ ଆଳତୀ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଏବଂ ଭକ୍ତମାନେ ସମସ୍ତେ ଅଛନ୍ତି, ମାଆଙ୍କର ସେବା କରୁଛନ୍ତି। ଆମେ ଭକ୍ତମାନଙ୍କର ମଧ୍ୟ ପ୍ରତିଜ୍ଞା ନେବା କି ଏ ବାଲିଆ ଗାଁର ଏ ମାଆ ମଙ୍ଗଳାଙ୍କର କ'ଣ ରହିଛି ବିଶେଷତଃ, ମାଆଙ୍କ ଉପରେ ସେମାନଙ୍କର କେତେ ଆଘାଡ଼ ବିଶ୍ୱାସ ରହିଛି, ତା ସହିତ ଭକ୍ତଙ୍କର ମାନବାଚା କରନ୍ତି ଏବଂ ଦୈନିକ ସେମାନଙ୍କ ଦିନଚର୍ଯ୍ୟା କୌଭଳି ଚାଲିଥାଏ। ଇଏ ହେଉଛି ସେ ମାଆଙ୍କର ସେ ଦିବ୍ୟ ଆଳତୀ, ଯେଉଁଟାକି 6:15 ଆରମ୍ଭ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆଳତୀ ଚାଲିଛି, ଏବଂ ଭକ୍ତମାନେ ସମସ୍ତେ କେବଳ ବୟସ୍କ ଲୋକମାନେ କୁନି କୁନି ପିଲାମାନେ ମଧ୍ୟ ଯେହେତୁ ମାଆଙ୍କର କରୁଣା ଲାଭ କରନ୍ତି କିଏ ଆସିବା ପାଇଁ ସେମାନେ ଦେଖୁଛନ୍ତି। ଆପଣ ଘଣ୍ଟ ଯେଉଁ କୁବୁଜି କୁହାଯାଏ ବା ଗିନି କୁହାଯାଏ ତାକୁ ମଧ୍ୟ ବଜାଉଛନ୍ତି, ଏବଂ ସମସ୍ତେ ସେ ଆଳତୀରେ ଟିକେ ଦର୍ଶନ କରିବା ପାଇଁ ସମସ୍ତେ ସେ ଜାଗାରେ ଅପେକ୍ଷା କରିଛନ୍ତି। ଏବଂ ଯେଉଁ ପୂଜକ ଅଛନ୍ତି ସେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ଆପଣ ଦେଖୁଛନ୍ତି, ସିଏ ମଧ୍ୟ ମାଆଙ୍କର ସେଇ ଯେଉଁ ଦିବ୍ୟ ଆଳତୀ ବର୍ତ୍ତମାନ ଚାଲିଛି, ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯଦି କହିବା ମାଆଙ୍କର ଯେଉଁ ସ୍ନାନ ରହିଥାଏ ଏବଂ ଯେଉଁ ବିଭିନ୍ନ ସମୟରେ ଯେଉଁ ବେଶଭୂଷା ରହିଥାଏ ତା ବେଶ ମଧ୍ୟ କରାଯିବ, ଏବଂ ଦୈନିକ ଯେଉଁ ପୂଜା ରହିଛି ସେ ପୂଜା ବିଧି କାର୍ଯ୍ୟକ୍ରମ ଚାଲିବ ଦିନସାରା, ଏବଂ ପୁଣି ରାତିରେ ଯେତେବେଳେ ମାଆଙ୍କର ପୂଜା ବିଧି କାମ ସରିବ ଏବଂ ପହର ପକାଯିବ ତା ପରବର୍ତ୍ତୀ ସମୟରେ ଇଏ ଯିବେ। ଇଏ ହେଉଛି ସେଇ ମାଆଙ୍କର ଯେଉଁ ଦିବ୍ୟ ଆଳତୀରେ ଦର୍ଶନ ଆମେ ସିଧାସଳଖ ଆମେ ଦେଖାଉଛନ୍ତି, ନିଶ୍ଚିତ ଭାବେ ଭକ୍ତମାନେ ଦେଖୁଥିବେ।